ବାକି ପୋଷାକରେ ଲାଗିଲା ଦାଗ। ନବରଙ୍ଗପୁର ଜିଲ୍ଲା ସରୁଗୁଡା ଗାଁ ରାସ୍ତାରେ ବସିଥିବା ଲୋକଙ୍କୁ ଆକ୍ରମଣ କଲେ ଡଙ୍ଗରଭଜା ଫାଣ୍ଡି ଅଧିକାରୀ ଠଣସୁନ୍ଦର ପ୍ରଧାନ। ମଦ୍ୟପାନ କରି ଏଭଳି କାଣ୍ଡ କରିଥିବା ଅଭିଯୋଗ କଲେ ଗ୍ରାମବାସୀ। ଆକ୍ରମଣର ଭିଡିଓ ଭାଇରାଲ। ମଦ୍ୟପ ପୋଲିସ ବାବୁଙ୍କ ତାଣ୍ଡବ ଥିଲା। କର୍ତ୍ତବ୍ୟ ଭୁଲିଗଲେ କର୍ତ୍ତବ୍ୟରତ ଫାଣ୍ଡି ଅଧିକାରୀ, ରକ୍ଷକ ସାଜିଲେ ଭକ୍ଷକ। ଜନସାଧାରଣଙ୍କୁ ସୁରକ୍ଷା ଦେବା ବଦଳରେ ମଦ ନିଶାରେ ଲୋକଙ୍କୁ କାଳିବିଲୋଚ କରିବା ସହ ମାଡ଼ ମାରିବା ଘଟଣାରେ ଉତ୍ତ୍ୟକ୍ତ ହୋଇ ଘେରିଲେ ଗ୍ରାମବାସୀ। ଏହି ସମୟରେ ଗ୍ରାମର ଜଣେ ଯୁବକ ଭିଡିଓ ରେକର୍ଡିଂ କରି ସୋସିଆଲ ମିଡିଆରେ ଭାଇରାଲ କରିଦେଲେ। ନବରଙ୍ଗପୁର ଜିଲ୍ଲା ସରୁଗୁଡ଼ା ଗ୍ରାମରେ ଘଟିଥିବା ଏହି ଘଟଣା ଏବେ ସୋସିଆଲ ମିଡିଆରେ ବେଶ ଭାଇରାଲ ହେବାରେ ଲାଗିଛି। ସୂଚନା ଅନୁଯାୟୀ ଡଙ୍ଗରଭଜା ଫାଣ୍ଡି ଅଧିକାରୀ ଠଣସୁନ୍ଦର ପ୍ରଧାନ ଗତକାଲି ରାତିରେ ମଦ ପିଇ ସରୁଗୁଡ଼ା ଗ୍ରାମର କିଛି ଯୁବକଙ୍କୁ ନିସ୍ତୁକ୍ତ ଭାବେ ମାଡ଼ ମାରିବା ସହ ଗାଳିଗୁଲଜ କରିଥିଲେ। ଯୁବକମାନଙ୍କ ଭୁଲ ନଥାଇ ମଧ୍ୟ ସେମାନଙ୍କୁ କାହିଁକି ମାଡ଼ ମାରିଲେ ବୋଲି କହି ପୋଲିସ ବାବୁଙ୍କୁ ଘେରିଲେ ଶତାଧିକ ଗ୍ରାମବାସୀ। ସୁରକ୍ଷା ଦେବା ପରିବର୍ତ୍ତେ ପୋଲିସ ବାବୁ ମଦ ପିଇ ସାଧାରଣ ଜନତାଙ୍କୁ ନିସ୍ତୁକ ମାଡ଼ ମାରିବା ଘଟଣା ପରେ ସରୁଗୁଡ଼ା ଗ୍ରାମବାସୀ ଏବେ ବେଶ ଭୟଭୀତ। ଫାଣ୍ଡି ଅଧିକାରୀଙ୍କ ତାଣ୍ଡବ ଖେଳର ଏହି ଦୃଶ୍ୟକୁ ଜିଲ୍ଲାବାସୀ ତୀବ୍ର ନିନ୍ଦା କରିଛନ୍ତି। ଗତ କିଛି ଦିନ ଧରି ରାସ୍ତାରେ ରାତି ସମୟରେ ଲୁଟ୍ ତରାଜ ଚାଲିଥିଲା। ଏହାକୁ ନେଇ ପେଟ୍ରୋଲିଂ ସମୟରେ ତ ବ୍ୟକ୍ତିଙ୍କ କାର୍ଯ୍ୟକଳାପ ସନ୍ଦେହ ହେବାରୁ ତାକୁ ପଚାରିବା ସମୟରେ କେହି ଭିଡିଓ କରି ଭାଇରାଲ କରିଥାଇପାରନ୍ତି। ଏହି ଆକ୍ରମଣ ଘଟଣାକୁ ମନା କରିଛନ୍ତି ଫାଣ୍ଡି ଅଧିକାରୀ। ଖୁଣ୍ଟିଆ ଛକରେ ଯେଉଁ ହିସାବରେ ଆମର ନିରୀହ ଲୋକମାନେ ଯିବା ଆସିବା କରୁଛନ୍ତି, ସେମାନଙ୍କୁ ସେ ପାର୍ଟିକୁଲାର ସେ ଗାଁର ପିଲାମାନେ ଅଟକେଇକିନା ସେମାନେ ଜୋରିମାନ କରୁଛନ୍ତି, ବୁଝିଲେ କି ନା? ଆଉ ସେଇଟା ତ ରିପୋର୍ଟ ସିପୋର୍ଟ ହେଇନି, ତଥାପି ପେଟ୍ରୋଲିଂ କରିବାର କାମ ହେଉଛି ପୋଲିସର। ପୋଲିସ ପେଟ୍ରୋଲିଂ କରୁଥିଲା କାଲି, ଆଉ ଯାହାକୁ ସନ୍ଦେହ ହେବ କି ଯାହା ହେବ ତାର ନାଁ ଗାଁ ପଚରା ହେବ, ପୋଲିସର କାମ ପୋଲିସ କରୁଛି। ଭିଡ଼ିଓ ଭାଇରାଲ ହେଉଛି, ସେମାନେ କେଉଁ ଟାଇପ୍ର କଲର୍ କରିଥିବେ କି କ'ଣ କରିଥିବେ, କିନ୍ତୁ ବାଡ଼େଇବାଟା ତ ପୋଲିସର କାମ ନାହିଁ, କିନ୍ତୁ ପେଟ୍ରୋଲିଂ ହେଉଛି, ପଚରା ଉଚରା ଯାହାକୁ ସନ୍ଦେହ ହେବ ପୋଲିସର କାମ କରେ। ଖୁଣ୍ଟିଆ ଛକକୁ ଆଉ ସରୁଗୁଡ଼ାକୁ କ'ଣ ଆଜ୍ଞା ତୁଳନା? ଯେହେତୁ ଆମର ଏରିଆ ଗୁଡ଼ାକ ରହୁଛି ଖୁଣ୍ଟିଆ କିମ୍ବା ସରୁଗୁଡ଼ା ଆଇସୋଲେଟେଡ଼ ପ୍ଲେସ୍ ଗୁଡ଼ାକ ରହୁଛି, ସେମାନେ ଏଇ ଆମ୍ବତୋଟା କି ନିଶାଠିଆ ଜାଗାରେ ସେମାନେ ଆଟାକ୍ କରୁଛନ୍ତି। ହେଲେ ରାତି ଗଲା ରାତି ମୁଁ ପେଟ୍ରୋଲିଂ ବାହାରିଥିଲି, ସରୁଗୁଡ଼ା ଖୁଣ୍ଟିଆ ଇନ୍ଦିରା କଲୋନୀ ଛକ ସବୁ ଯାକ ପେଟ୍ରୋଲିଂ କରୁଥିଲି, ଯାହାକୁ ସନ୍ଦେହ ହେଉଛି ଯାହାକୁ ପଚରା ଉଚରା କୋଉ ସମୟ ଆଜ୍ଞା ଏଇଟା ସମୟଟା ରାତି ନଅଟା ପରେ ପେଟ୍ରୋଲିଂ ଷ୍ଟାଫ୍ ସହିତ ବାହାରିଥିଲୁ। କେତେ ଜଣ ଯାଇଥିଲେ ଆଜ୍ଞା ଷ୍ଟାଫ୍? ଯାଇଥିଲୁ 4-5 ଜଣ ଯାଇଥିଲୁ। ଆଜ୍ଞା, ତ ପୋଲିସର କାମ କରୁଛି, କିନ୍ତୁ ପେଟ୍ରୋଲିଂ କଡ଼ାକଡ଼ି ହେବା ଭଲ ବୋଲିକରି ମୁଁ ଭାବୁଛି। ହେଲେ ଆଙ୍କ ଉପରେ କ'ଣ କହିବେ କି ଆଜ୍ଞା ଆଉ ଆଗକୁ? ନାଇଁ ନାଇଁ ଠିକ୍ ଅଛି, କିନ୍ତୁ ପୋଲିସର କାମ ପେଟ୍ରୋଲିଂ କଡ଼ାକଡ଼ି କରିବ। ସେ ଆପଣ ଅଭିଯୋଗ କରୁଛନ୍ତି ସାର୍? ଅଭିଯୋଗ କରୁଛନ୍ତି ବାଡ଼େଇଲେ ଆସି ଡାଇରେକ୍ଟ ଆମ ଦୋକାନରେ ଆସି? ନାଇଁ, ଅଭିଯୋଗ କାର ଦୋକାନକୁ କି କାର ଘରକୁ ପୋଲିସ ଯାଇକରି ଜବରଦସ୍ତି ବାଡ଼େଇବ କି ଏଇ ଟାଇପ୍ର ତ ନାହିଁ, କିନ୍ତୁ ପେଟ୍ରୋଲିଂ ସମୟରେ ଲୋକକୁ ପଚରା ଉଚରା ପୋଲିସର ସେମାନଙ୍କର ଅଭିଯୋଗ ହେଉଛି, ଆପଣ କହୁଛନ୍ତି ସେ ମଦ ପିଇଥିଲେ ଆସିକି ଆମକୁ ବାଡ଼େଇଲେ, କିଛି ଶୁଣିଲେ ନାହିଁ। ମଦ ତ ସେମାନେ ଗୋଟେ ଗୋଟେ ଡକ୍ଟର ଥିଲେ, ସେ ପୋଲିସ ମଦ ପିଇଲା କି ସାମ୍ବାଦିକ ମଦ ପିଇଲା କି ସେ ମଦ ପିଇଥିଲା କି ସେ ମଦ ବିକୁଛି, ଏଇ ଟାଇପ୍ର ଦୁରାତ୍ମକତା ଚାଲିଛି, ଏଇ ଟାଇପ୍ର ଅଛି। ଥ୍ୟାଙ୍କସ୍। ହେଲେ ମୋଟାମୋଟି ଭାବରେ ଆପଣଙ୍କର ଇଏ ଉପରେ ସବୁ ଯାକ ରହିଲା, ଆପଣଙ୍କ ପେଟ୍ରୋଲିଂ ଉପରେ? ହଁ, ପେଟ୍ରୋଲିଂ କଡ଼ାକଡ଼ି ହେବ, ଆଗାମୀ ଦିନରେ ବି କଡ଼ାକଡ଼ି ହେବ, ଆପଣ ହେଲେ ଭଲ ବୋଲି ମୁଁ ଭାବୁଛି। ଆଚ୍ଛା, ଅଭିଯୋଗଟା କ'ଣ ବୋଲି ଭାବୁଛନ୍ତି? ଅଭିଯୋଗ ଭିତ୍ତିହୀନ।